ଛୋଟ ଛୋଟ ପିଲାଙ୍କୁ ଧରି ପାଣି ପାଇଁ ସଂଘର୍ଷ। ପୋଖରୀ ପାଣି ଛାଣି ମେଣ୍ଟାଉଛନ୍ତି ଶୋଷ। ଖରା ହେଉ କି ବର୍ଷା ସରୁନି ଜଳ କଷ୍ଟ। ଆଉ କେତେ ଦିନ ହୀନସ୍ଥା। ଏ ଚିତ୍ର ଆସିଛି ଉପାନ୍ତ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ସଦର ମହକୁମାଠୁ ମାତ୍ର 6 କିଲୋମିଟର ଦୂରରେ ଥିବା କାଲାପାଲି ଗାଁର, ଯେଉଁଠି ବସବାସ କରନ୍ତି 500 ଲୋକ। ବସୁଧା ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ବୋରୱେଲ ଖୋଳାଯାଇଛି, ଓଭର ଟାଙ୍କି କରାଯାଇ ନିର୍ମାଣ ମଧ୍ୟ ହୋଇଛି। ଗାଁକୁ ପାଇପ ଯୋଗେ ପିଇବା ପାଣି ଯୋଗାଇ ଦିଆଯାଉଥିଲା, କିନ୍ତୁ ରକ୍ଷଣାବେକ୍ଷଣ ଅଭାବ ଓ ସରକାରୀ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଜରାଜୀର୍ଣ୍ଣ ଅବସ୍ଥାରେ ପାନୀୟ ଜଳ ପ୍ରକଳ୍ପ। ଆମର ଗାଁରେ ପାଣି ପାଣି ବେଶୀ ଅସୁବିଧା, ପାଣି କିଛି ନାହିଁ, ଟ୍ୟୁବୱେଲ ନାହିଁ କି ସୁବିଧା, ପାଣି ବି ନାହିଁ, ବନ୍ଦର ପାଣି ଆଣିକିରି ଖାଉଛୁ। ଆରେ ସର୍ଦି ଖାସ ହେଇଯାଉଛି, ଆମର ପିଲା ଛୁଆମାନଙ୍କୁ ସମସ୍ତଙ୍କୁ ଜ୍ୱର ହେଉଛି। ପାଣି ଟିକୁ ବେଶୀ ଅସୁବିଧା, ବୋରିଂ ହେଲେ ନାହିଁ କି ପାଇପ୍ ପାଣି ମିଶା ନାହିଁ। ଗର୍ଭବତୀ ମା ମାନେ କେତେ ଦୂରରୁ କେତେ ବହୁତ କଷ୍ଟ, ରାସ୍ତାଘାଟ ମିଶା ଠିକ ନାହିଁ, ବହୁତ କଷ୍ଟରେ ପାଣି ପାଣି ଆଣୁଛୁ। ଏଠି କିଛି ବି ସୁବିଧା ନାହିଁ, ବର୍ଷା ହେଉଛି, ରାସ୍ତା ଠିକ ନାହିଁ, ପୁଅ ଝିଅ ଛୋଟ ଛୋଟ ଅଛନ୍ତି, ତାଙ୍କୁ କାକାଇକି ପାଣି ଆଣି ଖାଉଛୁ। ରାତି ପାହିଲେ ଏଠି ପାଣି ପାଇଁ ସଂଘର୍ଷ ଚାଲେ। ଛୋଟ ଛୋଟ ପିଲାଙ୍କୁ କାକେଇ ପାଣି ପାଇଁ ବହୁ ଦୂରକୁ ଯାଇଥାନ୍ତି, ସେଠାରେ ଥିବା ପୋଖରୀରୁ ଦୂଷିତ ପାଣିକୁ କପଡ଼ାରେ ଛାଣି ଆଣି ପିଇଥାନ୍ତି, ଫଳରେ ଅନେକ ସମୟରେ ଏଥିପାଇଁ ଦେହ ଖରାପ ହେଉଥିବା କହିଛନ୍ତି ଗାଁର ମହିଳା। ସେପଟେ ବିଭାଗୀୟ ଅଧିକାରୀମାନେ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିବାକୁ ନାରାଜ। ଆମର ଗାଁ ପାଣି ବେଶୀ ଅସୁବିଧା, ଟ୍ୟୁବୱେଲ ପାଣି ବି ନାହିଁ, ପାଇପ୍ ପାଣି ବି ନାହିଁ। ପାଇପ୍ ପାଣି ଆସିଥିଲା ଯେ ପାଇପ୍ ପାଣି ଖରାପ ହୋଇକିରି କେତେ କହିଲୁ ଆଇଲା ସରକାର ମାନଙ୍କୁ, ଆମର ଗାଁ ପାଇପ୍ ପାଣି ନାହିଁ, ଟିକେ ବାନାଇ ଦିଆ ବୋଲା ବାପା ମିଶା ବାନାଇ ଦେଉତ ନାହିଁ, ବର୍ଷେ କୁପରେ ହେଇଗଲାଣି ମାତ୍ର ବାନାଇ ଦେଉତ ନାହିଁ। ଆମେ ଟୋକ ପିଲା ଦାରି ବନ୍ଦ ଗାଲୁନି, ଗେନ୍ଦିଆ ପାଣି ଆଣିକିନା ପିଇଲୁନି, ବଡ଼ ବଡ଼ ବାପ ମୁଁ ଆଇଲାନି ଦେଖବା ପାଇଁ ମିଶା, ପାଣି ଆମକୁ ଯୋଗାଇ ଦେଉତ ନାହିଁ, ଦେଖି ଦେଖିକିରି ଗାଲାଇନି ମିଶା, କିଛି କରିଦେଉତ ନାହିଁ ପାଣି ପାଇଁ। ପ୍ରଶ୍ନ, ସାଧାରଣ ଲୋକଙ୍କ ଟିକସ ପଇସାରେ ସରକାରୀ କର୍ମଚାରୀ ଦରମା ପାଉଛନ୍ତି, ବ୍ଲକରେ ବସୁଧା ଯୋଜନାରେ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ନିମ୍ନମାନର କାର୍ଯ୍ୟ କରି ଠିକାଦାର ଓ ସମ୍ପୃକ୍ତ ବିଭାଗ ଅଧିକାରୀଙ୍କ ମଧୁ ଚନ୍ଦ୍ରିକାରେ ହେଉଛନ୍ତି ମାଲେମାଲ। ହେଲେ ଜନତା ଏଠି ଯେଉଁ ସମସ୍ୟାକୁ ସେହି ସମସ୍ୟାରେ, କିଏ ରଖିବ ଉତ୍ତର? ଉପାନ୍ତ ଅଞ୍ଚଳରେ ବିକାଶ ଠକି ଦେଇଛନ୍ତି କି ମାଲକାନଗିରି ଜିଲ୍ଲା ପ୍ରଶାସନ ଅଧିକାରୀ? ସେଥିପାଇଁ ତ ଖଇରିପୁଟରୁ ମାତ୍ର 6 କିଲୋମିଟର ଦୂର କାଲାପାଲି ଗ୍ରାମରେ ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ତା ସମୟ ହିଁ କହିବ କାଲାପାଲି ଗ୍ରାମରେ ପାନୀୟ ଜଳର ସମସ୍ୟା କେବେ ଦୂର ହେବ। କାଲାପାଲିରୁ ଜଗନ୍ନାଥ ଦଳେଇ ଅର୍ଗସ ନ୍ୟୁଜ୍।